ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟାଂଶୁ ଆଉ ଆମେମାନେ ମିଶିକି ଗୋଟେ ବନେଇଛୁ ଗୋଟେ ଚ୍ୟାନେଲ୍, ଯାହାର ନାଁ କି ଦିବ୍ୟାଂଶୁ ଶେଖର ଡୋରା। ଆଉ ଆପଣମାନେ ତ ତାକୁ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ହଁ, ମନେ ପଡ଼ିଲା, ଆପଣ ସବୁ ଭୁଲିବେନି, ଲାଇକ୍ କରିବା ଜମା ଭୁଲିବେନି। ତାହେଲେ ଆପଣମାନେ କେମିତି ଅଛନ୍ତି? ମୋତେ ଲାଗୁଛି ତ ଆପଣ ସବୁ ଭଲ ଥିବେ। ତାହେଲେ ମୁଁ ବି ଭଲ ଅଛି। ତାହେଲେ ଏଇ ଦେଖନ୍ତୁ, ମୋ ଆପା ଆସୁଛନ୍ତି। ନମସ୍କାର। ଏବେ ବର୍ଷା ଆପଣଙ୍କ ସିଜନ୍ ଚାଲିଛି। ଆପଣଙ୍କ ପୁରା ନାଁ କ'ଣ? କାଜଲ ଡୋରା। ଆଉ ତାହେଲେ ଆର୍ଟ୍ସରେ ପଢ଼ୁଥିଲେ? ମୋର ଏବେ 10th ସରିଲା। ଆଉ ଆପଣ ଏଇନା କ'ଣ କରିବେ? ଏବେ +2 ସାଇନ୍ସରେ ଫର୍ମ ପକେଇଛି। ହଁ, ତାହେଲେ ଏଇନା ଚାଲନ୍ତୁ ଦେଖିବା ବର୍ଷା ଋତୁର କ'ଣ କହିବେ ଆମ ଦିଦି। ବର୍ଷା ଋତୁ, ବର୍ଷା ଋତୁରେ ବର୍ଷା ହୁଏ। କ'ଣ କହିବି ଆପଣ? କହିପାରିବେ ବର୍ଷା ବାବଦରେ? ଦେଖନ୍ତୁ କେତେ ସୁନ୍ଦର ପୁରା କେତେ ଥର ଫର୍ଚା ହୁଏ ପରିବେଶ। ବର୍ଷା? ଗୋଟେ ବର୍ଷରେ କେତେ ଥର ବର୍ଷା ହୁଏ? ଗୋଟେ ବର୍ଷରେ ଯେତେବେଳେ ତା ଇଚ୍ଛା ସେତେବେଳେ ବର୍ଷା ହୁଏ। କେତେ ଥର, ମୁଁ କ'ଣ ଚାଣକ୍ୟ? ଏଇନା କେତେଟା ଟାଇମ୍, କେତେ ଟାଇମ୍ ହେଇଛି? ଏଇନା 4ଟା ବାଜିବ। ଆଉ ତାହେଲେ ଏଇନା ମୋ ସାଙ୍ଗ ବି ଆସୁଥିବେ ଆଉ ତାଙ୍କ ସାଙ୍ଗରେ ମୁଁ ଖେଳିବି, ଖେଳିବାକୁ ପଳେଇବି। କ'ଣ ଖେଳିବେ? ଆମର କ୍ରିକେଟ ଖେଳିବୁ ଏବେ। ଓହୋ। ଆଉ ଆଉ? ଚାଲନ୍ତୁ ଦେଖିବା ଆମ ଆଜି ସଣ୍ଡେରେ ଆପଣ କ'ଣ ଖାଇଛନ୍ତି ଫାର୍ଷ୍ଟ କୁହନ୍ତୁ। ଆମେ ଖାଇଛୁ ପଖାଳ ଭାତ ଆଉ ଲୁଣ ଲଙ୍କା ଆଉ ଆମ୍ବୁଲ ଆଉ ଅଣ୍ଡା। ଆଉ ପାଣି ବି? ଆଉ ପାଣି ବି ପିଇଛୁ। ପାଣି ପିଇଛୁ, ପାଣି ବି ଥିଲା। ହଁ, ପାଣି ବି ଥିଲା ସେ ପଖାଳ ଭାତ ଭିତରେ। ଆଜି ଆମର ଆମ ଗଛ ଫୁଲ। ସବୁ ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ବହୁତ ସାରା ବି ଲଗା ହେଇଛି ଆମ ଛାତ ଉପରେ, ତଳେ ବି ଲଗା ହେଇଛି। ଏଟା କି ଗଛ? ଏଟା ଗୋଟେ ଶୋ ଗଛଟେ। ଟେବୁଲ ଗୋଲାପ। ଟେବୁଲ ଗଛଟେ। ଦେଖନ୍ତୁ, ଆମେ ପୋଖରୀକି ଯାଇଥିଲୁ, ଆମର ପଦ୍ମ, ସରି, ଏଇଟା କ'ଣ, କଇଁ ଫୁଲ ଆଣିଛୁ। ଯୋଉଟା କି ହଉନି। ହେବ ହେବ। ଏ ହେଉଛନ୍ତି ମନ୍ଦାର ଆଉ ଏ ହେଉଛନ୍ତି ଗୋଲାପ। ସୁନ୍ଦର ଫୁଲ ହେଇଛନ୍ତି। ବହୁତ ଦେଖନ୍ତୁ, ସୁନ୍ଦର ତଳେ ହେଇଛନ୍ତି। ବି ଆମର ଆଉ ବହୁତ ଏଇ ଗଛ ଏଇ ବି ଫୁଲଟା ଲଗା ଆମର ହେଇଛି। ଇଏ ହେଉଛନ୍ତି ଟଗର ଗଛ, ଏପଟେ ଆମ ଚଉରା ଏଇଟା ହଉଛି। ଦେଖନ୍ତୁ, ଏଇଟା ଗୋଟେ ଫୁଲ ଯୋଉଟା କି 4 ମାସ ହେଲାଣି ଅଛି, କିନ୍ତୁ ବହୁତ ସୁନ୍ଦର ଦେଖା ହଉଛି। ତାହେଲେ ଆସନ୍ତୁ ଏଇ ଦେଖନ୍ତୁ, ବର୍ଷା ହେଇଥିବାରୁ କେତେ ପାଣି ବି ଆମର ଏପଟ ପୁରା ଆମର ଫୁଲ ହେଇଯାଇଥିଲା। ପୁରା ସୁଇମିଂ ପୁଲ ଭଳିଆ ହେଇଯାଇଥିଲା। ଆପଣ ବି ଯାଇ ଗାଧେଇଥିଲେ। ହଁ, ଆଉ ଦେଖନ୍ତୁ, ମୋ ଦିଟା ପିନ୍ଧିଛନ୍ତି, ମୁଁ ତାକୁ ମୁଦିଟା ନେଇଯାଉଛି। କୁହନ୍ତୁ, ମୁଁ ଆପଣଙ୍କର ଯଦି ମୁଦିଟା ହଜେଇ ଦେଲି, ତାହେଲେ ଆପଣଙ୍କର କ'ଣ ହବ? ମୁଁ ଆପଣ ତତେ ପୁରା ମାରିକି ଛେଞ୍ଚେଡ଼ି କରିଦେବି। ଆଉ ଦିଅନ୍ତୁ, ମୁଁ ଦେଖିବା ଏଇନା ଲୁଚଉଛି, ମୁଁ ଏଇନା ଲୁଚଉଛି, ଦେଖିବା ସେ ଖୋଜି ପାରୁଛନ୍ତି। ମୋ ଦରକାର ନାହିଁ, ହଜିଗଲେ ଦେଖିବୁ। ଆଉ ଥାଉ, ଆପଣ ଆଉ ଲୁଚାନ୍ତୁ ନାହିଁ। ଆପଣ ଖୋଜନ୍ତୁ ଏଇନା। ଖୋଜି ଦେଖିବି ଆପଣ କୋଉଠି ରଖିଛନ୍ତି। ଏବେ ଥିଲା, କୋଉଠି ଗଲା? ଆପଣ ହଜିବ ଦେ। ମୁଁ କୋଉଠି ରଖିଛି ଆପଣ କୁହନ୍ତୁ ଜଲ୍ଦି। ଆପଣଙ୍କ ପକେଟରେ। ନିଅନ୍ତୁ ଆପଣଙ୍କ ମୁଦି। ଦିଅନ୍ତୁ ମୋ ରୂପାର ମୁଦି। ଆଉ ତମର ଏବେ ଆମର ଏଇନେ 7 କ୍ଲାସ୍ ହେଲା। କୋଉ ସ୍କୁଲ? କେନ୍ଦ୍ର ବିଦ୍ୟାଳୟ, ବ୍ୟାସନଗର। ଆଉ ସକାଳୁ କେତେଟାରୁ ଉଠିକି ସ୍କୁଲ ଯାଉଛନ୍ତି? ମୁଁ ତ ଉଠୁଛି 5ଟା ବେଳକୁ, ସେତେବେଳେ ଗାଧଉଛି, ବ୍ରସ୍ କରୁଛି ଆଉ ଫାଷ୍ଟ ବ୍ରସ୍ କରୁଛନ୍ତି, ତାପରେ ଗାଧଉଛନ୍ତି? ହଁ। ନା, ବ୍ରସ୍ କରିକି ବ୍ରସ୍ ଗାଧୋଇଲା? ବ୍ରସ୍ କରି ତାପରେ ଗାଧଉଛନ୍ତି ଫେରି, ତାପରେ ହେଲା ଡ୍ରେସ୍ ଫ୍ରେସ୍ ପିନ୍ଧୁଛୁ, ତାପରେ ଖାଇବା ଖାଉଛୁ, ତାପରେ ସ୍କୁଲ ଯାଉଛୁ ସାଇକେଲରେ। କେତେ ଟାଇମ୍, କେତେଟାରେ ଯାଉଛ? ଆମେ ଯାଉ, ମୁଁ ଯାଉଛି 5ଟା 50ରେ। 5ଟା 50ରୁ ଯାଇକି ତମର କ୍ଲାସ୍ କେତେବେଳେ ହେଉଛି? ମୋ କ୍ଲାସ୍ ହେଲା 7:30ରେ ହେଉଛି। ଆପଣ 5ଟା 50ରୁ ତାହେଲେ କ'ଣ ପାଇଁ ଯାଉଛନ୍ତି? କାହିଁକିନା 6:30ରେ ଆମ ରିପୋର୍ଟିଂ ଥାଏ। ତାପରେ? ତାପରେ ଆମେ ସେଇଠୁ ପ୍ରେୟାର ହୁଏ, ତାପରେ ଆମେ ଯାଉ ଏଠି ପ୍ରେୟାର କରିବା ପାଇଁ, ତାପରେ ଯାଇକି 7:30 ହେଇକି ତାପରେ ଆମେ ପାଠ ପଢ଼ୁ। କେତେବେଳେ ଖାଆନ୍ତି ରିସେସ୍? ଆମେ ଖାଉ 9ଟା ବେଳେ। 9ଟାରେ, 9ଟାରେ ଖାଇକି? 9ଟାରେ ଖାଇକି ଫେର ପାଠ ପଢ଼ା, ତାପରେ 11ଟାରେ ଛୁଟି ହେଇଯାଏ। ଘରକୁ ଆସୁ ଆସୁ କେତେ ଟାଇମ୍ ଲାଗେ? ସେଇ 12ଟା ଖଣ୍ଡେ ହେଇଯିବ। ଘରକୁ ଆସିକି କ'ଣ କର? ଆମେ ଦିଦିଙ୍କୁ ପିଟ? ହଁ, ସେଇଟା ଗୋଟେ ଆମର ମଜାକିଆ କଥା। ଆଉ ତାପରେ ଘରକୁ ଆସିକି ତ ପ୍ୟାଣ୍ଟ ସାର୍ଟ ଖୋଲିକି, ତାପରେ ଆଉ ଟିକେ ଧୋଇ ଧୁଆ ହେଇକି ଫେର ଖାଉ। ଖାଇକି? ଖାଇକି ତାପରେ କିଛି ସମୟ ଶୋଇପଡ଼ୁ, ତାପରେ ଉଠିକି ଟ୍ୟୁସନ୍ ଯାଉ। ଟ୍ୟୁସନରୁ ଆସିକି କ'ଣ କର? ଟ୍ୟୁସନ୍ ଟ୍ୟୁସନ୍ କେତେଟାରେ ଯାଅ? ଟ୍ୟୁସନ୍ ମୁଁ ଯାଏ 4:30। 4:30ରୁ? 4:30ରୁ 6ଟା। 6ଟାରୁ ଆସିକି? 6ଟାରୁ ଆସିକି ଟିକେ ସମୟ ମୁଁ ମୋବାଇଲ ଦେଖିଦିଏ। ମୋବାଇଲରେ ଆଉ କ'ଣ ଟିକେ ଦେଖନ୍ତି? ବାହାରେ ବୁଲେ ଆଉ ନା ସେଇଥିପାଇଁ। ମୋବାଇଲରେ କ'ଣ ଦେଖନ୍ତି? ଆମେ ମୋବାଇଲରେ ଏଇ ୟୁଟ୍ୟୁବ ଦେଖୁ। ୟୁଟ୍ୟୁବରେ କ'ଣ ଦେଖନ୍ତି? ସେଇ ସର୍ଟସ୍ ଭିଡ଼ିଓ। ଆଉ ଯେଉଁ ଆପଣ ଯେଉଁ କେତେଟାରୁ କେତେଟା ବୁଲନ୍ତି ସନ୍ଧ୍ୟାରେ? ଆମେ ସେଇ 6:30ରୁ 7ଟା। 6:30, 7ଟାରୁ? 7ଟାରୁ ତାପରେ ଆମେ ପାଠରେ ପଢ଼ାରେ ବସି ପଡ଼ୁ। ପଢ଼ନ୍ତି ରାତି କେତେଟା ଯାଏ? ସେଇ ରାତି 11ଟା, 12ଟା। 12ଟା। ଆଉ କ'ଣ କହିବେ? କିଛି ନାହିଁ, ଏଇ ଦେଖନ୍ତୁ ମୋ ବାପା। ଆଉ ତମ ମାମା? ଆମ ମାମା ଘର ଭିତରେ, ତାଙ୍କ ପେଟ, ତାଙ୍କ ଦେହ ଭଲ ନାହିଁ ବୋଲି ସେ ଶୋଇଛନ୍ତି। ଆଉ ଟିକେ ସମୟ ପରେ ଟିକେ ସମୟ ପରେ ଆମେ ତଳକୁ ଯିବୁ, ତାହେଲେ ଆପଣଙ୍କ ସବୁ ଜିନିଷ ଆମେ ଦେଖିବୁ। ଆଉ ରଜ ଆପଣ କେମିତି କାଟିଲେ, ଏଇଟା କହିବାକୁ ମୁଁ ଭୁଲି ଯାଇଥିଲି। ରଜଟା ତ ବହୁତ ଗରମ ଦିନରେ ଆମେ ତ ରଜ କାଟି ପାଇଲୁନୁ ଭଲସେ। ଏଇଠି କାଟିଲ? ଏଇଠି କାଟିଲୁ। ଏଇଠି ଗାଁରେ? ଗାଁରେ ତ ଶୋଇ ହେଲା, ସେଇଥିପାଇଁ ଆମେ ଘରୁ ପଳେଇଲୁ। କେବେ ଆସିଲ? ଆମେ ସେଇ 17 ତାରିଖ ଦିନ। ଦେଖନ୍ତୁ, ଆମର କୋତରା ହେଇଛି, ସମସ୍ତେ ବହୁତ କଷ୍ଟରେ ଯାଉଛନ୍ତି। ଆଉ ସେପଟେ ଆମର ଗୋଟେ ହନୁମାନଙ୍କର ମନ୍ଦିର ଅଛି, ଆପଣଙ୍କୁ କେବେ ଯାଇକି ଆମେ ଏମିତି ଦେଖେଇବୁ। ଆମେ ଆଜି ବି ଯାଇପାରୁ। ତାହେଲେ ଏଇଠି ଭିଡ଼ିଓ, ତାହେଲେ ବାଏ। ହୁଁ।